ଆଜି ବିଧାନସଭାରେ ଉପସ୍ଥାପିତ ହୋଇଯାଇଛି ଆର୍ଥିକ ବର୍ଷ 2022-2023 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯେଉଁଥିରେ ମୋଟ ବ୍ୟୟ ଅଟକଳ ମଧ୍ୟରୁ ରାଜସ୍ୱ ସଂଗ୍ରହରୁ କେବଳ 1,63,967 କୋଟି ଟଙ୍କା ଆସିବ। ଏହା ବାଦ୍ ଅନ୍ୟାନ୍ୟ ବାବଦରୁ ମିଳିଥିବା 36,033 କୋଟି ଟଙ୍କା ଆସିବ ବୋଲି ସରକାର ଆକଳନ କରିଛନ୍ତି। ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟ ବଜେଟ୍ ଗତ 22 ବର୍ଷ ତୁଳନାରେ 17% ବୃଦ୍ଧି ପାଇଛି। ତେବେ ସରକାର ଚଳିତ ବର୍ଷ ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳିଛି 12,624 କୋଟି ଟଙ୍କା, ଯାହା ପୂର୍ବ ବଜେଟ୍ ତୁଳନାରେ 38% ଅଧିକ, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2,664 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନକୁ ମିଳିଛି 2,325 କୋଟି ଟଙ୍କା। ପରିବାର କଲ୍ୟାଣ ଯୋଜନା ପାଇଁ 514 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଏହା ବାଦ୍ ଅନ୍ୟାନ୍ୟ ଆନୁଷଙ୍ଗିକ ସେବାର ସୁଦୃଢ଼ୀକରଣ ପାଇଁ 652 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ମୁଁ ଆଜି ବିଧାନସଭାରେ 2022-2023 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଅଛି। ଆର୍ଥିକ ବର୍ଷ 2022-2023 ପାଇଁ ମୋଟ 2 ଲକ୍ଷ କୋଟି ଟଙ୍କା ବଜେଟ୍ ଅଟକଳ ହୋଇଛି। ଏହି ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଓ ମୋ ସରକାରର ସଫଳ ରୂପାୟନ ପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଛି। ଏହା ଏକ ପ୍ରଗତିଶୀଳ, ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇଦେବା, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ର ଆକାର ପ୍ରଥମ ଥର ପାଇଁ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଆମ ପାଇଁ ଏକ ବଡ଼ ଉପଲବ୍ଧି। ବଜେଟ୍ ଅଟକଳ ମଧ୍ୟରୁ ପ୍ରଶାସନିକ ବ୍ୟୟ ନିମନ୍ତେ 89,590 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1 ଲକ୍ଷ କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3,210 କୋଟି ଟଙ୍କା ଏବଂ ରାଜ୍ୟର ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କ ହସ୍ତାନ୍ତର ପାଇଁ 7,200 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। 2022-23 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ 1 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି, ଯାହାକି 2021-22 ଆର୍ଥିକ ବର୍ଷ ତୁଳନାରେ 33% ଅଧିକ ଅଟେ। ପୁଞ୍ଜି ବ୍ୟୟ ବାବଦକୁ 38,732 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDPର 5.4% ଅଟେ। ଚଳିତ ଆର୍ଥିକ ବର୍ଷରେ ଏହି ବାବଦକୁ ଥିବା ଆବଣ୍ଟନ ବିଗତ ବର୍ଷଠାରୁ 56% ଅଧିକ ଅଟେ। ଏହି ବଜେଟ୍ରେ ରାଜ୍ୟର ପ୍ରମୁଖ ଫ୍ଲେକ୍ସି ସ୍କିମ୍ଗୁଡ଼ିକର ବ୍ୟୟବରାଦ ଉଲ୍ଲେଖ କରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 12,624 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିମନ୍ତେ 2,664 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2,325 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ ଭେଷଜ ଶିକ୍ଷାରେ ମାନବ ସମ୍ବଳ ଯୋଜନା ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।